ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମ ସାଙ୍ଗରେ ଆମର ଜଣେ କଷ୍ଟମର ବହୁତ ଦୂରରୁ ଆସିଛନ୍ତି, ବାଙ୍କିରୁ। ଆଉ ତାଙ୍କର ଆମେ ଇନଷ୍ଟଲେସନ କରିଥିଲୁ 3 କିଲୋ ୱାଟର ସୋଲାର ସିଷ୍ଟମ, ଯୋଉଟା କି ସେ ଆମର ଅନଲାଇନ ଭିଡିଓ ଦେଖିକି ଆମ ସହିତ ଜଡ଼ିତ ହେଇଥିଲେ। ତାପରେ ଆମର ଏକ୍ଜିକ୍ୟୁଟିଭ ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କର ଯାହା ଡକୁମେଣ୍ଟେସନ ପ୍ରୋସେସ ଥିଲା, ସବୁ ଆମେ କରିଥିଲୁ। କଲା ପରେ ସାରଙ୍କର ଇନଷ୍ଟଲେସନ ବି ହେଇଯାଇଥିଲା। ସାରଙ୍କର ସବସିଡି ମଧ୍ୟ ଆସି ସାରିଲାଣି। ଆଉ ଆମେ ତାଙ୍କୁ ସେତେବେଳେ ଇନଷ୍ଟଲେସନ ପାଇବାର ଡକୁମେଣ୍ଟେସନ ଆମେ କରିଥିଲୁ, ସେତେବେଳେ ତାଙ୍କୁ ଗୋଟେ ଆମେ କହିଥିଲୁ କି ସାର୍, ଆପଣଙ୍କ ପାଇଁ ଗୋଟେ ଫ୍ରି ଗିଫ୍ଟ ରହିବ। ସୋଲାର ପ୍ଲାଣ୍ଟ ତ ଆପଣଙ୍କର ଲାଗିବ, ଆପଣ ତା ପାଇଁ ପେ କରୁଛନ୍ତି, ବଟ୍ ଆମ କମ୍ପାନୀ ତରଫରୁ ଆପଣଙ୍କୁ ଗୋଟେ ଫ୍ରି ଗିଫ୍ଟ ରହିବ। ତ ସେଥିପାଇଁ ସାର୍ ଆଜି ଆମ ଅଫିସକୁ ଆସିଛନ୍ତି ଆମ ପାଖରୁ ଗିଫ୍ଟ ରିସିଭ୍ କରିବା ପାଇଁ। ଆଉ ତାଙ୍କ ସହିତ ଆମେ ଟିକେ କଥା ହବା, ବୁଝିବା ଯେ ଆମ କମ୍ପାନୀର ସର୍ଭିସ ବିଷୟରେ, ଆମ ଷ୍ଟାଫ ମାନଙ୍କର ବିହେଭିୟର ବିଷୟରେ, ଆଉ ଆମର କ୍ୱାଲିଟି, ଯୋଉ ପ୍ରଡକ୍ଟର କ୍ୱାଲିଟି ବୋଲିକି ଆମେ କହୁଛେ, ସେ ପ୍ରଡକ୍ଟର କଣ କେମିତି କ୍ୱାଲିଟି ଆମେ ଦେଇଛେ, ଏସବୁ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ବଳରାମ ସାର୍, ବାଙ୍କିରୁ ଆସିଛନ୍ତି। ସାର୍, ନମସ୍କାର। ନମସ୍କାର। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ। ବଳରାମ ମୁଦୁଲି, ବ୍ରହ୍ମପୁର, ବାଙ୍କି, କଟକ। ସାର୍, ଆପଣ ତ ସାର୍ ଆମର ଅନଲାଇନରୁ ଦେଖିକି ଆପଣଙ୍କୁ କଲ୍ କରିଥିଲେ। ଆପଣ ବି ଆମ ଅଫିସ ଆସିଥିଲେ। ଆସିଲା ପରେ ଆମେ ଆପଣଙ୍କ ସହିତ କଥା ହେଇକି ଆପଣଙ୍କର ସୋଲାର ଲଗେଇଥିଲେ। ଏଇ ଯୋଉ ସୋଲାର ଲଗେଇବା, କଥାବାର୍ତ୍ତା ହବା, ଇନଷ୍ଟଲେସନ, ଆମ ଷ୍ଟାଫ ମାନଙ୍କର ବିହେଭିୟର, ଏସବୁ ବିଷୟରେ ଆପଣଙ୍କର ଫିଡବ୍ୟାକ୍ କଣ ରହିବ ସାର୍? ସର୍ବପ୍ରଥମେ ଏଇ ସଂସ୍ଥାକୁ ମୁଁ ନିଶ୍ଚିତ ଭାବେ ସାଧୁବାଦ ଜଣାଇବି ଏଥିପାଇଁ ଯେ ଆମେ କେବଳ ଫୋନରେ କଣ୍ଟାକ୍ଟ କରିକି ଆମର ଯେତିକି ବିଲିଭ୍ ହେଲା, ଆମେ ପ୍ରତ୍ୟେକ ଭାବେ ଅଫିସକି ଆସିଲା ପରେ ଆଉ ଟିକେ ଆମର ଅଧିକ ତାଙ୍କ ପ୍ରତି ଅଧିକ ଦୃଢ଼ ବିଶ୍ୱାସ ହେଲା ଯେ ନାଇଁ, କ'ଣ ସଂସ୍ଥା ଠିକ୍ ଅଛି। ତାପରେ ସେମାନେ ତା ପରବର୍ତ୍ତୀ ସମୟରେ ଆମକୁ ଆମେ ଇନଷ୍ଟଲ୍ ଯେଉଁ ପଇସା ଡିପୋଜିଟ୍ କଲା ପରେ ପ୍ରାୟ ଗୋଟେ ୱିକ୍ ଭିତରେ ସେ ଇନଷ୍ଟଲ୍ କଲେ। ଇନଷ୍ଟଲ୍ ବି ଭଲ ଜିନିଷ, ମ୍ୟାଟେରିଆଲ୍ ଭଲ ଦେଇଛନ୍ତି। ଯେଉଁ ଷ୍ଟାଫ୍ ଯାଇଥିଲେ, ତାଙ୍କ କୋଅପରେସନ୍ ଆଉ ତାଙ୍କର ବିହେଭ୍ ସବୁ ସବୁଠୁ ଭଲ। ଆଉ ସେମାନେ ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରୁଥିଲୁ ଯେ ଆମେ ସବସିଡ଼ି ପୁଣି ଡେରି ହେଇପାରେ, 15 ଦିନ କହୁଛନ୍ତି, ମାସେ ବି 3-6 ମାସ ଲାଗିପାରେ। ସେ ବି ନୁହଁ, ଆମେ ଡିପୋଜିଟ୍ ଫାଇନାଲ୍ ଦେଲା ପରେ ସେଣ୍ଟରରୁ ଶୀଘ୍ର ପଳେଇ ଆସିଲା ଆଉ ଷ୍ଟେଟ୍ର ତାପରେ 2ଟା ୱିକ୍ ପରେ ଆସିଯିବ। ଆଉ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ସୂର୍ଯ୍ୟ ଘର ସ୍କିମ୍ରେ ଆପଣମାନଙ୍କୁ ମୁଁ ଏଇ ସମୟରେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଏହାକୁ ଆପଣାନ୍ତୁ। ଆଉ ଆମେ ଯେଉଁ ବିଜୁଳି ବିଭ୍ରାଟ ହେଉଛି, ବିଭିନ୍ନ ପ୍ରକାର କାଲାମିଟି, ନ୍ୟାଚୁରାଲ କାଲାମିଟିରେ ଆମେ ହଇରାଣ ହେଉଛେ, ପରିବାର ହଇରାଣ ହେଉଛେ ସମସ୍ତେ, ତେଣୁ ସେଥିରୁ ଆମେ ରକ୍ଷା ପାଇବା। ଆଜି ଏଇ ଅବସରରେ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ ଏଇ କଥା, ଏଇ ମେସେଜଟା ଦେବାକୁ ଚାହୁଁଛି।